ଯିବା ତ ନିଶ୍ଚୟ ହେଲେ ଯିବା ପୂର୍ବରୁ ଟିକେ ଏଇ ନିରୋଳା ଜାଗାରେ ଭାବର ଆଦାନ ପ୍ରଦାନ କରିବା ଆଉ ସେଇଥିପାଇଁ ମନ୍ଦିର ସିଧା ଟିକେ ଦେଇ ଆସିବେ କ'ଣ ମ୍ୟାଡ଼ାମ ଟିକେ ଭୋଗ ମିଳିବନି ବାବା ତମେ ହଉଛ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ ମୋ ସ୍ତ୍ରୀ ହିସାବରେ ସେ ଭୋଗଟା ତମେ ତମ ନିଜ ହାତରେ ମତେ କହିବ ଠିକ ଅଛି ଆସ ତମେ ସତରେ ତମେ ବହୁତ ସୁନ୍ଦର କି ନରମ ନରମ ହାତ ତମ ହାତ ବାଜିଲା ପରେ ନା ମୋ ଦେହରେ ଗୋଟେ ଅଧିକା ଶିରଣ ସୃଷ୍ଟି ହଉଛି ମୋ ଉପରେ ତମର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ଆଉ ଏତେ ରୋମାଣ୍ଟିକ ରହି ଘରକୁ ଚାଲ ବିଜୁଳି ମାରୁଛି ସାଇଁ ସାଇଁ ପବନଟା ବି ବହୁଛି ତା ଛଡ଼ା এই জায়গাটা ବି শুনছান এই শুনছান জায়গা ভিতরে তবে মধ্যে ছেড়ে চাপুরি ধরো না ଆଜି ଟିକେ ତମ ସହିତ ରୋମାନ୍ସ କରିବାକୁ ଇଚ୍ଛା ହଉଛି ରୋମାନ୍ସ My sweet darling, अरे बाबा आसो ना sorry मोर भूली जाइए I'm sorry आओ के सेंटी बोला बोली नहीं तमे सेमी तो बोली तमे को मते बोली मारिलो मुई कोन खाली मो स्त्री ऊपर हाथ उठे नहीं ये बोल सर मु जा करी कुछ ठीक करे नहीं এই হাতটা তোমার চিড়ে দিলাম মুই হাতরে কি জমা রাখিবিনি মস্ত নষ্ট করে দেবে এই বর্ষা দেখো তোমার আখি সামনে মুখে কেমতি নিজକୁ নিজে শাস্তি রয়েছে দেখো দেখো বর্ষা দেখো जानी सुड़ी मारी मो नाटा कौन कहल मो नाटा कौन कहल जहर आई मीन विष समाज आखिरे मु हूँ जड़े साधा सीधा भद्रमणि और इस समाज भीतर टिके बाहर गले मु होउची जहर माने मोर भूल करो काहे कि तमे
ପୁରୁଣା ହିସ୍ସା ତୁ ହୁଏତ ମୋତେ ଭଲ ଭାବରେ ଚିହ୍ନି ପାରିଲୁନି ମନେ ପକା ସେ କଲେଜର କାହାଣୀ ଯୋଉଦିନ ମୁଁ ତତେ ପ୍ରପୋଜ କରିଥିଲି ତମେ ଶାଢ଼ୀ ଚାଟାଳି କଣ କରୁନୁ ଏବେ ତୁ ଆଉ ତୋ ପ୍ରେମିକ ମିଶି ମୋତେ ଅପମାନ ଦେଇଥିଲ କେବଳ ସେତିକି ନୁହଁ ତୁ ଶାଢ଼ୀ ଅଣ୍ଟିରେ ଚଢି ମୋ ଗାଲରେ ଥାପଡ଼ ମାରିଥିଲୁ ଥାପଡ଼ ଆଉ ଆଜି ବି ସେ ଥାପଡ଼ ଦରଜଟା ସେମିତି ଅଛି ଆଉ ସେଇଦିନଠୁ ଲାଗିଲା ଲାଗିଲା ମୋ ଛାତିରେ ଲାଗିଲା ଆଜି ପଠିଆ ଲାଗିଲା ମୁଁ କେବଳ ସୁଯୋଗ ଖୋଜୁଥିଲି ଆଜି ଯେତେବେଳେ ସେଇ ସୁଯୋଗଟା ହାତ ପାହାନ୍ତକୁ ଆସିଯାଇଛି ମୁଁ ଶାଢ଼ୀ ଛାଡ଼ିଦେବି କେମିତି ମୋର ଭୁଲ ହେଇଯାଇଛି ତମେ ଯାହା କହିବା କଥା ମୋତେ କୁହ ଯେ ମୁଁ ଏବେ ତମର ସ୍ତ୍ରୀ ତମେ ମୋତେ ଛାଡ଼ି ଦିଅ ପ୍ଲିଜ୍ ତମେ ସେସବୁ ଭୁଲି ଯାଅ ଭଲ ନାହିଁ ଲୋ ତୁ ମୋ ସ୍ତ୍ରୀ ନୁହଁ କି ମୁଁ ବି ତୋ ସ୍ୱାମୀ ନୁହଁ ମୁଁ କେବଳ ତୋ ଉପରେ ରିଭାଇନ୍ସ ନଉଛି ମୋ ନାଁଟା କ'ଣ କହିଥିଲା ଅନାନୀ ମୁଁ ହଉଛି ଜୋହର କହିଲେ ମରିବୁ ଶାଢ଼ୀ ଛୁଇଁଲେ ମରିବୁ ତାମାନେ ତମେ ଆଜି ତ ଛାଡ଼ିବିନି ହଁ ଜହରର ବିଷ ଜଳରେ ସାରା ଦେହଟାକୁ ବିଷାକ୍ତ କରିଦେବି ତମେ ଏତେ ବି ତମେ ଯାହା କହିବା କଥା ମତେ ଘରେ କହିବ ହେଲେ ଏମିତି ରାସ୍ତା ଉପରେ ତମେ ମତେ ଅପମାନ କରନି ପ୍ଲିଜ୍ ତମେ ମତେ ଛାଡ଼ି ଦିଅ ଏସବୁ କଥାକୁ ଭୁଲି ଯାଅ ପ୍ଲିଜ୍ ଭୁଲିଯିବି କେମିତି ତୋ ଭଳି ଗୋଟେ ସୁନ୍ଦର ଚିଡ଼ିଆକୁ ପାଖରେ ପାଇଛି ଯେତେବେଳେ ଖେନବିନ ନ କରି ମୁକ୍ତ ଆକାଶରେ ଉଡ଼ିବାକୁ ଦେବି କେମିତି ତୋର ନରମ ହାତ ମାରି ସତ୍ୟ ଜାଗ୍ରତ କରିଛୁ ଯେତେବେଳେ ତମ ଛାତିଟାକୁ ମୋ ଛାତିରେ ଧରେ ତମ ଭଦ୍ରମୁଖ ଚେହେରା ଭିତରେ ଏମିତି କୁସିତ ଚେହେରା ଲୁଚି ରହିଥିଲା ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ବି କିଛି କାମ କରୁନି ମୁଁ ତମକୁ କେବେ ବି ଛାଡ଼ିବିନି ସମସ୍ତଙ୍କ ଆଗରେ ତମ ଅସଲ ମୁଖଟା ମୁଁ ଖୋଲିଦେବି ଦେଖିବି ତମେ ମୋର କଣ କରୁଛ ଭଲ ଯାଉନୁ ତୁ ଯେତେ ବାଟ ଗଲେ ବି ଶେଷରେ ମୋତେ ହିଁ ପାଇବୁ ମୁଁ ଆଜି ତୋତେ ଛାଡ଼ିବିନି ହରାମ ଜାତି ଏ ଜହରର ବିଷ ଜ୍ୱାଳାରେ ତୋର ସାରା ଦେହଟାକୁ ବିଷାକ୍ତ କରିଦେବି